ଆଜିର ଉପଦେଶ, ଲୋକର ବୟସ ବଢ଼ିଗଲେ, ବୁଢ଼ା ହେଇଗଲେ ବିଲକ୍ଷଣ ଦେଖାଯିବ। କାନରେ ବାଳ ଉଠିବ, ଭ୍ରୁଲତା ବାଳ ପାଚିବ। ମୁଣ୍ଡ ବାଳ କଥା କହନି, ଆଜିକାଲି ମୁଣ୍ଡରେ ପାଚୁଥିବା ବାଳର ଆଉ ବୟସ ନାହିଁ। ନିଶ ଦାଢ଼ି ପାଚିବ, ଅଣ୍ଟା ନଇଁବ, ଶରୀର ଅବଶ ହେଇଯିବ। ଗୋଟେ ଜାଗାରୁ ଗୋଟେ ଜାଗାକୁ ଦୌଡ଼ିଲା ବେଳକୁ ଧଇଁ ସଇଁ ହେଇଯାଉଥିବେ। ଯାହା ଖାଉଥିବେ ତାହା ଜୀର୍ଣ୍ଣ ହେଉନଥିବ। ରାତିରେ 6 ଘଣ୍ଟାରୁ ମାତ୍ର ଘଣ୍ଟେ 2 ଘଣ୍ଟା ନିଦ ହେଉଥିବ, 4 ଘଣ୍ଟା ଚାହିଁଥିବେ ପେଚା ଭଳିଆ। ଜାଣିବ ଯେ ବୟସ ଆସିଗଲା, ଯମ ବେଲ୍ ବଜେଇଲା। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ପ୍ରତିକାର କରିବେ। କ'ଣ କରିବେ? ନିଜର କୁଟୁମ୍ବ, ନିଜେ ନିଜ ଘର ଲୋକ, କୁଟୁମ୍ବ ଲୋକ ସମସ୍ତଙ୍କ ଠାରୁ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯାହା ଆଣିଲେ ସବୁଯାକ ଆଣିବେ। ନିଜର ଝିଅ ଝିଆଣିଆ, ମଉସା ମାଉସୀ, ପିଇସା ପିଉସୀ ସବୁ ଲୋକଙ୍କ ଠାରୁ କିଛି ପଇସା ଆଣିବେ। ଜାଫରାନ କେଶର ମିଳୁଛି ଦାଣ୍ଡରେ, ତାକୁ ଆଣିବେ। ଗୋଟିଏ ତମ୍ବାର ଢାଳଟିଏ କିଣିବେ, ତା ଭିତରେ ଭର୍ତ୍ତି କରିବେ, ସାଲୁକନାରେ ଗୁଡ଼େଇବେ। କୌଣସି ମନ୍ଦିର, ମନ୍ଦିର ନହେଲେ ମସଜିଦ ହେଲେ ଚଳିବ, ମସଜିଦ ନହେଲେ ଗିର୍ଜା ହେଲେ ଚଳିବ, ସେ ସ୍ଥାନରେ ତାକୁ ଅର୍ପଣ କରିଦେବେ। ବାର୍ଦ୍ଧକ୍ୟ ଜନିତ ଦୁରାବସ୍ଥା, ବାର୍ଦ୍ଧକ୍ୟ ଜନିତ ଦୁରାବସ୍ଥା ଯେଉଁ କଷ୍ଟ ପାଉଛନ୍ତି କମିଯିବ।